ତମ ଘରେ ବୁଝିବେଟି ଆଜି ସମସ୍ତେ ଘରେ ଯାଇ କହୁଛି ରୁହ। ଜାଣିଲୁ ରାଜା ଭାଇ କାଲି ଯାଇଥିଲି ନିମାପଡା ଆଇଲା ବେଳକୁ କି ବର୍ଷା କିରେ ଓଦା ହେଇକି ଆଇଲି ଆଉ। ଆ ରାଜା କଣ ହେଲା? ଆରେ ତମ ସାନ ଟୋକା ବା ଶଗଡ଼ ଗୁଡାଠି ଯୋଉ ମାଟି ଗଦା ହେଇନି କେତେ ଉଞ୍ଚା ତା ଉପରୁ ଡେଉଁଥିଲା। ହଁ କଣ ହେଲା କି? ତା ଉପରୁ ଡେଉଁଥିଲା। ମୁଁ କହିଲି ଗୋଡ ହାତ ଭାଙ୍ଗିଯିବ। ଆରେ ସେ ଏତେ ଭକାଲିଆ ମତେ ଜେଠା ତାଗିରି କହିଲା ଆଉ। ଆରେ ତୋର କଣ ଦରକାର? ତୁ ଏତେ କାଇଁ ଭଦ୍ର ଦେଖଉଥିଲୁ? ତତେ କହିଲା ମୁଁ କଣ କରିବି? ଆମ ପିଲା ଯାହା କରନ୍ତୁ ତୋର କଣ ଅଛି? ଆମ ପିଲା ଆକୁ ଭାରି କଷ୍ଟ ହଉଛି। ମୋ ଗୋଡ ଆରେ କେଶବ ତୋର କଣ ହେଲା କହ। ହେ ମୋ ଗୋଡ ବୋଧେ ଭାଙ୍ଗିଗଲା। ଆରେ କେଶବ ତୁ ଏଠି ଥା ମୁଁ କାହାକୁ ଡାକେଇ। ଆରେ ଜାଣିଲୁ ଏ ଦୁନିଆରେ କାହାର ଭଲ କରିବନି, ସବୁବେଳେ ନିନ୍ଦା ଶୁଣିବ। ଭାଇ ଭାଇ କଣ ହେଲା କି ରେ? ଭାଇ କେଶବ ସେ ଉଞ୍ଚା ପଡୁ ପଡିଗଲା ତା ଗୋଡ ଭାଙ୍ଗି ଯାଇଛି। ଆମେ କଣ କରିବୁ ରେ? ଯାଅ ଦି ଜଣ ମେଡିକାଲ ନେଇକି ଯିବା ତାକୁ। ଭାଇ ହଉ ଚାଲ। ଦେଖିଲ ବଡ ସାନ କଥା ଯିଏ ନ ମାନେ ଏମିତି ଅସୁବିଧାରେ ପଡେ। ସବୁ କଥାରେ ଅଭିମାନ କଲେ ତମେ କାହାକୁ ସାହାଯ୍ୟ କରିପାରିବନି।